ठीक खराब लगेद तोर कचा हलदी दे गली पड़ता गली पड़ता क्या हो क्या मुझे बेले कहला बेले नाची दिए ना कौन है मुँहटा को एमती नाथिया भाया करके ठिया हो आउ ठिया होनी कौन नाचबी अरे मुझे दोकाना छक उपर करने बापा कह सी कहीं करूँ निज जगह अच्छे गोटे गली तीन महला कोठा उपर दोकान लोक तो लोक से हेलो यही कथा को ना पेली कलिकता को तुम्हें गोटे कथा जाण कि ओप्रो टेक्नोलॉजी प्राइवेट लिमिटेड नहीं आस समस्त छोट बड़ व्यवसायी मानों पर गोटे बहुत सुंदर आप्लिकेसन जहाँ ना हूँ ओप्रो मर्चेंट से कौन हम ये आप्लिकेसन टाइम इनस्टल कर इनस्टल कलापर तुम जी प्रडक्ट अच्छी लोक जापार ना तुम जी प्रडक्ट मनकर हलदी गुंड लंका गुंड सोरिष तेल जहाँ प्रडक्ट तुम रखी सब जाक तुम से आप्लिकेसन में पकईदे कहार केट क्या दिए के जीएसटी अच्छी क्या दिए के डिस्काउंट दबो आउ कौन ग्राहक मानक ऑफर दबो सेटा से आप्लिकेसन में मेनसन कर घर भितर दोकान हो कि गली भितर हो कि तीन महला छात उपर तुम लोक मानक जावा दरकार नहीं तुम्हें अनलाइन पकईदे मैंने उपर मर्चेंट्रे लोक मैंने अटोमेटिक जापरेंगे से तुम प्रडक्ट को तुम लोक मूँ देखो जो मो पाखे एति अच्छे लोक मैंने आसवे तुम पाक बुझल यही कथा बुझीप चे आपड़ा कौट मिल मैं आप्लिकेसन कौटू मिले बस्तार आप्लिकेसन प्ले स्टोर डाउनलोड कर सर्च कर ओप्रो मर्चेंट जदि आपण मैंने भी जानवाक चाहूँ आपण मानकर बिजनेस को ग्रो अप करने को चाहते तेज डिस्क्रिप्शन में लिंक दे दीजिए आज ही डाउनलोड करूँ ओप्रो मर्चेंट और निज ग्राहक मानक सहित स्वामी स्त्री भाया जॉइंट होती अच्छा डार्लिंग गोटे किसटे दल रुह तुम्हें सेमती कहीं हो तो बाघर का चौठी आम का तुम्हें सेमती कहीं हो छात उपरक आसला बेलू तेरह थर मत किस दे सारे इलुबल इलुबुल मुझे चमी पड़ था बाघर से तो मिलन दुईटी आत्मार बाघर से तो मिलन दुईटी मनर बाघर से तो मिलन इलुबुल कहीं अभद्र कथा मो मुंड पलि कही था ठीक अच्छे आम तो ये दुई जन अच्छा तुम कहीं सीमित हो हम देखनी रुह मैं सुंगी सारे तीस थर मत कहीं सीमित हो बाघर विषय कह हेलो हाय फ्रेंड्स नमस्कार मुझे टुकुनि साहू चार दिन है बाघर कल रात आम हनीमून कार्यक्रम भी सर जाए ये देख बर तीन फुट उच्चार बर टे तल को देख लस देख ये गोटे चेयर पक ठियाई ये देखला मो बर प्रेम थी बेले सब सुंदर तापर खोजे चाकिरिया बर मो चाकिरिया बर मत सुंदर फास्ट बाघर कथ कह पूर्व मुझे देखा चाहे दिन को पलाऊँ ये जो दिन मत देखा आसते मानने ये तो मुझे माँ पेटर पूरा सुंदर मानने ऐश्वर्या राय भाया देखा खाली टे गुटका खाए ना कि खराब गुण ना आउ ये जो दिन मत फास्ट देखा आसते देखिए पूरा सम्मोहन हो गले मत कह चल आम से अंधार घर गोटे इनस्टा रिल करवा मुझे मना करी अवश्य कि आम देखा चाहे होता है गोटे गोटे झील अच्छा देखिए मुहर पाछी लेखा व्रण ତାଙ୍କ ମୁହଁ ଏଇଠୁ କଟିଯାଇଥିବ କାହାର ଜଣଙ୍କର ଗୋଟେ ମାନେ ଡାଲିରେ ପଡ଼ିଯାଇଥିଲା ତା ଗାଲ ପଡ଼ିଯାଇଥିଲା ସେଥିରେ ଗୋଟେ କଥା ହେଉଛି ଯେ ଦେଖିବାକୁ ଯେଉଁଦିନ ବର ଆସିବ ଏ ଝିଅକୁ ଏ ମେକଅପ୍ ମ୍ୟାନ୍ ଏତେ ସୁନ୍ଦର ଭାବରେ ମେକଅପ୍ ଦେଇଦେବେ ତା ମୁହଁଟା ପୁରା ଡାଲିଆ ଫୁଲ ଭଳିଆ ଦେଖାହେଉଥିବ ଆମ ଗାଁରେ ଗୋଟେ ଝିଅଟେ ତା ମୁହଁ ସାରା ପାଛି ଏବ୍ରଣ ତାକୁ ଗୋଟେ ଟୋକା ଦେଖିବାକୁ ଆସିଥିଲା ସେଇଠି କିସ୍ ଦେଇ ଗଡ଼େଇ ପକେଇଲା ସାଙ୍ଗେ ସାଙ୍ଗେ ସେଇଦିନ ରାତିରେ ତାଙ୍କର ବାହାଘର ହେଇଗଲା ମାନେ ଏତେ ସେ ଟୋକା କହିଲା ମୁଁ ସମ୍ଭାଳି ପାରିବିନି ଦେଖା ଚାହେଁ ଦିନ ପୁଅ ଯେତେବେଳେ ଝିଅକୁ ଦେଖିବ କହିବ ଓ ମାଇ ଗଡ଼୍ ଏତେ ସୁନ୍ଦର କହିକି ବେହୋସ ହେଇଯିବ ଯେତେବେଳେ ଚଉଠି ପରଦିନ ସକାଳୁ ଉଠିକି ଝିଅ ମେକଅପ୍ ଛଡ଼େଇଦେବ ଟୋକା କହିବ ଏତେ ବାନ୍ଦର ମୂର୍ଚ୍ଛା ପଳେଇବ ଇଏ ସବୁଠାରୁ ବଡ଼ ସ୍କାଣ୍ଡାଲ ହେଉଛି ମାନେ ଦେଖା ଚାହେଁ ଦିନ ମେକଅପ୍ ନେଇକି ପୁଅ ଆଗକୁ ଯିବା ଇଏ ସବୁଠାରୁ ବଡ଼ ସ୍କାଣ୍ଡାଲ ଚିଟ୍ଫଣ୍ଡ ବି ଆଗରେ ହାର ମାନିଯିବ ନହେଲେ ଇଏ ଘୁଡ଼୍ରି ମୁଇଁ ପାତାଳି ମୁଇଁ କାଙ୍କ ମୁଇଁ ଆଙ୍କୁ ସବୁ ମେକଅପ୍ ଦେଇ ଇଏ ଐଶ୍ୱର୍ୟା ରାୟ ଭଳିଆ କରିଦେଉଛନ୍ତି ତୁମେ କାହିଁ ସେମିତି ହେଉଛ ବା ଠିଆ ହେଉନା ଚୁପିଣି ତାଙ୍କର ଯେତେବେଳେ ଦେଖା ଚାହେଁ ଦିନ ମୋତେ ଦେଖିବାକୁ ଆସିଥିଲେ ତାଙ୍କ ବାପା କହିଲେ ଦେଖନ୍ତୁ ସମୁଦି ଆମର ଆକ୍ଚୁଆଲି କିଛି ଦରକାର ନାହିଁ ଆପଣଙ୍କ ଝିଅକୁ ଆପଣ ଶାଢ଼ୀ ପିନ୍ଧେଇକି ବିଦା କରିପାରିଥାନ୍ତି ଆଉ ଯଦି ଶାଢ଼ୀ ନ ପିନ୍ଧେଇକି ବିଦା କରିବେ ଆହୁରି ଭଲ ଏଭଳିଆ କହିଲେ ଚିନ୍ତା କଲେ ମୁଁ ଶାଢ଼ୀ ନ ପିନ୍ଧିକି ଗଲେ ମୂର୍ଚ୍ଛା ପଳେଇନଥାନ୍ତି କିନ୍ତୁ ମୋତେ ଏତିକି କଥା କହିଲେ ଠିକ୍ ଧୀରେ ଧୀରେ ତାପରେ କହିଲେ ଆପଣଙ୍କ ଝିଅ ବ୍ୟବହାର କରିବ ଫ୍ରିଜ୍ଟେ ନହେଲେ କ'ଣ ଆପଣଙ୍କ ଝିଅ ଚଳିପାରିବ ଏସିଟେ ନହେଲେ କ'ଣ ଆପଣଙ୍କ ଝିଅ ଶୋଇପାରିବ ଗୋଟେ ନରମ ଗଦି ହେଲେ ସିନା ଆପଣଙ୍କ ଝିଅ ସେଠି ଗଡ଼ାପଡ଼ା ହେବ ଏଭଳିଆ କହିକି ମୋରି ନାଁରେ ବିଶ୍ୱାସ କରିବେନି ସବୁ ଜିନିଷ ମାଗିଦେଲେ ସବୁ ଦେଇଦେଇଥିଲେ ଗୋଟେ ସାଇଆ ଡୋର ବାକି ରହିଯାଇଥିଲା ଲାଷ୍ଟକୁ ସେଟାକୁ ବି ମୋ ଶାଶୁମା ଆସି କହିଲେ କହିଲେ ସାଇଆ ଡୋରଟାକୁ ଦିଅ ନହେଲେ ତୁମ ଝିଅ ଯାଇପାରିବନି କହିଲେ ବେଦିରୁ ଉଠିବା ଇଏ ଗୋଟେ ଏମିତି ବର ଇଏ ବେଦିରୁ ଉଠି ପଳାଉଥିଲେ ମୁଁ ପୁଣି କାଖେଇ ଆଣି ତାଙ୍କୁ ବସେଇଲି ହେ ମୁଁ ଜାଣିପାରୁନି ଏଇଟା ଦେଇଦେଲେ ମୋ ମୁଣ୍ଡରେ ଦେଢ଼ଶୁରା ଆସିବେ ମୁଁ ଜାଣିପାରୁନି ମୁଁ ନୂଆ ନୂଆ ନା ନୂଆ ନୂଆ ବାହାଘର ହେଇଛି ଦେଢ଼ଶୁରା ଆସିବେ ମୁଁ ନୁଗା ଟେକି ପକେଇଥିଲି ଏଇନା ମୁଣ୍ଡରେ ଦେବା କଥା ନା ମୁଁ ନୁଗାଟାକୁ ଟେକି ପକେଇଛି ବାହାଘରଟା ତ ଦିନ ସାରା ଯାଇ ଯେମିତି ଗଲା ଗଲା ବାହାଘର ଯେଉଁ ବନ୍ଧୁବାନ୍ଧବ ଆସିଥିବେ ସେ ଖାଲି ହିସାବ କରିବେ କେତେ ପ୍ରକାର ଭୋଜି ଆଇଟମ୍ ହେଇଛି ଆଉ ଆମେ କେତେ ଟଙ୍କା ମାନେ ଦେବୁ ବ୍ୟବହାର ତାଙ୍କର ବ୍ୟବହାର ଭିତରେ ଗୋଟେ ଅଙ୍କଲ ଆଣ୍ଟି ଥର ମାଡ଼ଗୋଳ ହେଇ ମାନେ ଡାଲି ହାଣ୍ଡି ଭିତରେ ପଶିଗଲେ ବାହାଘରରେ ଇଣ୍ଟରେଷ୍ଟିଂ ଚରିତ୍ର ଦେଖିବେ ଗୋଟେ ଗୋଟେ ଥାଆନ୍ତି ସିଏ ହେଉଛି ଗୋଟେ କ୍ୟାମେରା ବାଲା
କ୍ୟାମେରା ବାଲାର କିଛି କାମ ନାହିଁ। ମୁଁ ଯେତେବେଳେ ଗାଧୁଆ ଆରମ୍ଭ କଲି ଯାଇ କ୍ୟାମେରା ଧରି ପହଞ୍ଚି ଯାଇଛି। ମୁଁ କହିଲି କ'ଣ ବାଥରୁମ୍ ଭିତରେ ମୋର ସୁଟିଂ କରିବୁ ନା କ'ଣ? ମୁଁ ଗାଧୋଇକି ପଦା କସିଲି ସାଙ୍ଗେ ସାଙ୍ଗେ। ଦିଦି ଟିକେ ଏମିତି କର, ଦିଦି ଟିକେ ଏମିତି କର, ଦିଦି ହାତରେ ଏମିତି ଗୋଟେ କର, ବିଶ୍ୱାସ କରିବେନି ମୋତେ, ବିଶ୍ୱାସ କରିବେନି ମୋତେ କହିଲା ଦିଦି ହାତ ଏମିତି କର, ମୁଁ ହାତ ଏମିତି କରିଛି। ସିଏ କହିଲା ମୁଁ ସେଠି ଗୋଟେ ଜହ୍ନ ପକେଇବି, ଜହ୍ନ ପକେଇବାକୁ ଭୁଲି ଯାଇଛି, ସେଠି ଗୋଟେ ମନ୍ତଳ କଦଳୀ ପକେଇ ଦେଇଛି। ମୁଁ ହାତଟା ଏମିତି କଲାବେଳକୁ ସେ କଦଳୀଟାକୁ ମୁଁ ଏମିତି ଧରିକି ଠିଆଇଛି। ଏତେ ଖରାପ ଲାଗିଲା ମୋତେ, ଆପଣ ବିଶ୍ୱାସ କରିବେନି। ମୁଁ ତାକୁ ଫୋନ୍ କରି ଅଧଘଣ୍ଟା ଆଗେ ଶୋଧିଲି। ଦୁନିଆରେ ହଜାର ବାହାଘର ଦେଖିବେ, ସେ ଯେଉଁ ଝିଅ ଏମିତି ଚୁଡ଼ି କରିଥିବ, ଏମିତି କରିଥିବ, ବିଶ୍ୱାସ କରିବେନି। ଏତେ ଟେକାଟେକି କଥା କହିଲା, ମୁଁ ଥରେ ବାଉଳାରେ ଲେହେଙ୍ଗାଟାକୁ ଟେକି ପକେଇଲି। ଆମ ମୋର ଜଣେ ଜେଜେମା ଆଗରେ ଥିଲା, ମୂର୍ଚ୍ଛା ହୋଇପଡ଼ିଲା ଏଇ ଦୃଶ୍ୟ ଦେଖିକି। ସେ କ୍ୟାମେରାମ୍ୟାନ୍ ଏତେ ହଇରାଣ କରିବ, ସେଇ ବାହାଘର ବୁଝିଲେ ସେ ଟୁଙ୍ଗୁ ଟୁଙ୍ଗୁ ହେଇ ତା ଭିତରେ ବୁଲୁଥିବ, ଯେଉଁଠି ଦେଖିବ କିଏ ଗୋଟେ ଖାଉଥିବ ତା ପତରକୁ, ସିଏ ଖାଇକି। ଆରେ ଭାଇ ସେପଟରେ ଫଟୋ ଉଠଉନା, ମୁଁ ତ ମଟନ୍ ଧରିଛି ଅଧ କିଲେ, ତମେ ଏଗୁଡ଼ା ଫଟୋ ଉଠେଇଲେ ମୋ ପେଟ ଟାଣିବନି। ମୋର ଗୋଟେ ଭଉଣୀ ପଡ଼ିଗଲା, ଟିକେ ଦେଖିବାକୁ ସୁନ୍ଦର, ଯେଉଁଠି ସୁନ୍ଦର ଝିଅ ହେଇଗଲା ମାନେ ଇଏ ତାଙ୍କ ପଛେ ପଛେ ଗୋଡ଼େଇଲେ, ଇଏ ତାଙ୍କର ଗୋଟେ ଫଟୋ ଉଠେଇଦେବେ, ମାନେ ସିଏ ଗୋଟେ କଡ଼କୁ ଯାଇ କେଉଁଠି ସେଲ୍ଫି ନେଉଥିବ, ଇଏ ତାକୁ ଦିଦି ସେଲ୍ଫି ସେମିତି ନୁହଁ ଏମିତି ନିଅ, ସିଏ ତାର ଏମିତି, ଦିଦି ଟିକେ ପେଟ ଦେଖାଅ, ଦିଦି ଟିକେ ପଛପଟ ଦେଖାଅ, ଦିଦି ଟିକେ ନୁଗା ଟେକି ଦିଅ, ତା କରିକି ତାର ସେ ପୁରା ଫଟୋ ଉଠେଇ ଚାଲିଥିବ। ସେ ବାହାଘରଟା ସାରା ସିଏ ମୋର ଗୋଟେ ବି ଫଟୋ ଉଠେଇନି। ଠିକ ଜାଗା ଦେଖି ଗୀତ ନଗେବ, ସିଏ ହେଉଛି ମାଇକିବାଲା। ଏମିତି ଗୀତ ଲାଗିବ, ସକାଳୁ ଆଗେ ଉଠିବ ତ ପରିବା ପତ୍ର କଟା ହଉଥିବ, ଝିଅ ଗାଧେଇ ଯାଉଥିବ, ଆସ ଲୋ ଆସ ଦିଅ ହୁଳ ହୁଳି, ଚାଲ ଲୋ ଯିବା ଚାଲ ଦିଅ ମଙ୍ଗୁଳି, ଆଜି ପରମ ଗନ, ଏଇଭଳିଆ ଗୀତ ଲଗେଇବ। ମାନେ ଚାରିଜଣ ମାନେ ଚାରିଟା ମାଉସୀ ମୋର ଥିଲେ, କାନ୍ଦି ପକେଇଲେ ମୋତେ ଧରିକି, ଖାଲି କାନ୍ଦି ଭୋଭ ହୋଇ କାନ୍ଦି ପକେଇଲେ, କହିଲେ ଏଭଳିଆ ଗୀତ ଲଗଉଛି। ଜଣେ ସେ ମାଇକିବାଲାଟାକୁ କୁଣ୍ଡେଇ କାନ୍ଦିଲା, କହିଲା ଏଭଳିଆ ଗୀତ ପୁଅ ଲଗଉଛୁ। ଇଏଗଲା ଆଜ୍ଞା, ମାନେ ବାହାଘର ଯେତେବେଳେ ବାଟ ବରଣୀ ଚାଲିଥିବ, ମାନେ ବରଣୀ କରିବାକୁ ଯିବେ, ଠିକ ଖରାବେଳକୁ ଲଗେଇଦେବ, ତୋର କଞ୍ଚା ହଳଦୀ ଦେଲି ପଡ଼ିଥାନ୍ତି, ଗଳି ପଡ଼ିଥାନ୍ତି, ଠିଆ ହୁଅ ଠିଆ ହୁଅ। ମୁଁ ବେଳେବେଳେ କହିଲା ବେଳେ ଏମିତି ନାଚି ଦିଏ ନା, ଗୋଟେ ଟୋକାକୁ ଥରେ ମାନେ ଟିକେ ସିଆଡ଼ୁ କାନ ବୁଝିଲ, ଟିକେ ଟିକେ କାନଟା ବୁଝୁନା, ମୋ ଟୋକାକୁ ଭଲ ପାଉଥିଲି ବିଶ୍ୱାସ କରିବେନି। ସେ ଦେଖିବାକୁ ବହୁତ ସୁନ୍ଦର ଟୋକାଟେ, ସିଏ ମୋ ବାହାଘର ଦିନ ଆସିଛି, ଏ ପୋଡ଼ାମୁହା ମାଇକିବାଲା ସେତିବେଳେ ଲଗେଇ ଦେଇଛି। କୁଆଡ଼େ ଗଲୁ ପଗେଳି ତତେ ମୁଁ ପାରୁନି ବୁଲି, ଖୋଲି ଦିଅ। ଏଇ ଗୀତ ଶୁଣିକି ସେ ଟୋକା ମୁଛା ହେଇକି ଗଳିକି ପଡ଼ିଲା, ତାକୁ ନେଇଗଲେ ବଡ଼ ମେଡ଼ିକାଲ। କ'ଣ କହିଲ କି, ଚୁପ୍ କରି ଠିଆ ହୁଅ। ସେ ମାଇକିବାଲା ଗୋଟେ ଏଭଳିଆ ମାଇକିବାଲା, ଝିଅ ବିଦା ହେଉଛି ମୋ ବାପା କାନ୍ଦି ନାହାନ୍ତି, ମୋ ବାପା ଗୋଟେ ମାନେ ରହିଯାଇଛନ୍ତି ବ୍ୟସ୍ତତା ଭିତରେ, ସିଏ କାନ୍ଦି ନାହାନ୍ତି, ଝିଅ ବିଦା ବେଳ ହେଲାଣି, ମୋର ତିନିଟା ମାଉସୀ ବାହୁନିକି କାନ୍ଦିଲେଣି, ସିଏ ସେଇବେଳେ ଗୋଟେ ଗୀତ ଲଗେଇ ଦେଇଛି। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ସଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ମୋ ବାପା ସେଇଠି ଥିଲେ ଥିଲେ ମାନେ କାନ୍ଦିକି ଆସି ମୋତେ କୁଣ୍ଡେଇକି କାନ୍ଦିଲେ। ଏଭଳିଆ ଗୀତ ସିକ୍ୱେନ୍ସ ଦେଖି ଗୀତ ଲଗେଇବ। ବାହାଘରରେ ବରଯାତ୍ରୀ ଆସିଲା ମାନେ ତାଙ୍କର ଗୋଟିଏ କଥା ହେଉଛି, ଦୁଇଟା ଜିନିଷ ପୁରା କମ୍ପଲସରି ରହିବ, ଏକରେ ମଦ, ଦୁଇରେ ଅଭଦ୍ର ଭାଷାରେ ସୋଦାସୁଦି। ତାଙ୍କ ବାପା ମଦ ପିଇ ପଳେଇ ଆସିଛନ୍ତି, ମୋ ବୋଉକୁ ଅଭଦ୍ର ଭାଷାରେ ସୋଦିଲେ, ଶୁଦ୍ଧ ତାଡ଼ି ଗୁଡ଼ା ପିଇକି ଆସିଛନ୍ତି। ଗୋଟେ ବରଯାତ୍ରୀ ଆସିଲା, ତାଙ୍କ ଗୋଟେ ସାଙ୍ଗ ଅଛି, ମୁଁ ହୋମ ନିଆଁ ପାଖରେ ବସିଛି, ଆସିକି ନିଆଁ ଉପରେ ମୁଦେ ଲାଗୁଛି, କ'ଣ ବାଥରୁମ୍ଟା ଗରମ ଲାଗୁଛି, ତା ଭିତରୁ ଗୋଟେ ଘୋଡ଼ା ମଦୁଆ ଥିଲା, ସେ ତାର ଡିଜେ ବାଲାକୁ କହିଲା ଛାତ ଉପରେ କିଲୋ ଲଗା, ତିନି ଘଣ୍ଟା ପର୍ଯ୍ୟନ୍ତ ସିଏ ନାଚୁଛି, ଚାରି ଘଣ୍ଟା ପାଞ୍ଚ ଘଣ୍ଟା ଯାଇ ନାଚୁଛି, ଏମାନେ ତାଙ୍କର ପ୍ରସେସନ୍ କରି ପଳେଇ ଆସିଲେଣି, ସେ ସେଇ ରାସ୍ତା ଉପରେ ନାଚୁଛି। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଆଉ ଗୋଟେ ଆର ସାହିର ବର ଯାଉଥିଲା, ତା ସାଙ୍ଗରେ ସିଏ ନାଚି ନାଚି ତାଙ୍କ ବରଯାତ୍ରୀ ସାଙ୍ଗରେ ସେ ଚିଲିକା ପର୍ଯ୍ୟନ୍ତ ପଳେଇଲା, ମାନେ ଏତେ ନାଚୁଛି ସିଏ। ପରେ ତାକୁ ଡିଓଡ୍ରିରେ ଡାକିକି ନେଲେ, ତା ନାଁ ଦେଇ ଦେଇଛନ୍ତି ମାରାଥନ ନଚାଳି, ଏବେ ଯେଉଁଠି ବାହାଘର ହେଉଛି ତାକୁ ଡାକି ନେଉଛନ୍ତି ନଚେଇବାକୁ ନା କ'ଣ। ସିଏ ଏବେ ବମ୍ବେରେ ହେଇ, ମୋର ଗୋଟେ ସାଙ୍ଗ ବିଶ୍ୱାସ କରିବେନି, ସେ କାନ୍ଦଣା ଲେଖିକି ଆଣିଥିଲା, ମୋତେ ଘରେ କହିଲେ କାନ୍ଦଣାଟା ଘୋଷ, ତୁ ଯେତେବେଳେ ଯିବୁ ସେତିକିବେଳେ କାନ୍ଦିବୁ, ମୁଁ ଘୋଷି ଦେଇଥିଲି କାଳେ ରଜ କୁଇନ୍ରେ ପଡ଼ିବ ବୋଲି। ସେ ଲେଖା ହେଇଛି ମଙ୍ଗା ସାଇକଲ ହେଣ୍ଡଲ ବଙ୍କାଲ କକା, ହ୍ୟାଲୋ ବେଦିରେ ବସିଲା ଚାନ୍ଦିଆ ଟକାଲ କକା, ବର ଦେଖିବାକୁ ଭାକୁର ମୁଆଲ ବୋଉ। ଇଏ କୋଉଆଡ଼ୁ ଭାକୁର ମୁଆଁ ଭଳିଆ ଦେଖାହେଉଛି, କୁଆଡ଼ୁ ଚନ୍ଦା ମୁଣ୍ଡିଆ ଦେଖାହେଉଛି, କାହିଁ ସେମିତି ହେଉଛ? ଲୋକଙ୍କ ଆଗରେ ଏମିତି ନଟି ହେବ, କାଲି ରାତିରେ ପା ଏତେ ସାରା ଏମିତି ହେଲ, ଫେରେ ସକାଳୁ ଏମିତି ହେଲଣି ନା, ତମେ କ'ଣ ଖାଉଛ କି? ମୋ ଜେଜେମା, ମୋ ଜେଜେ ଏମାନେ ସବୁ କାନ୍ଦୁବେ, ହ୍ୟାଲୋ ଫୁଲ ତଳିବାକୁ ସାଙ୍ଗ ହେଇକିରି। ସେଇ ଟାଇମ୍ରେ କିଏ ଗୋଟେ ଭାକୁର ମାଛ ନେଇଗଲା, ମୋ ଜେଜେମା ତାକୁ ଅଭଦ୍ର ଭାଷାରେ ଗାଳି କରିଦେଲା, ହେ ବାଡ଼ିପଡ଼ା କାହିଁ ସେଠୁ ମାଛ ନେଇଯାଉଛୁ, ମୁଁ ଥୋଇଛି। ଯାଉଥିଲେ ଆଲୋ ଝିଅ ସେପଟେ ସାଇକଲଟା ନେଇଗଲୁ, ଗୁରିଆ ପୁଅକୁ ବସାଇ ଆଣିବୁ, ସେ କାନ୍ଦିବ, ଆଉ ଝୁପୁରି ବୋଉ ମାଳ ବୋଉ ସମସ୍ତଙ୍କୁ ଡାକିଦିଅ, ସେ ସବୁ କାନ୍ଦିବେ, ଫେରେ କାନ୍ଦ ଇଆଡ଼େ ଷ୍ଟାର୍ଟ। ଆଲୋ ଶାଶୁ ଘର ନୁହଁ ଜମ ପୁର କୁଲ ଝିଅ, ମାନେ ତା କାନ୍ଦ ଭିତରେ ସେ 23 ପ୍ରକାର କଥା କରିଦେଇଥିବେ, ଆପଣ ବିଶ୍ୱାସ କରିବେନି। ଆଉ ଜଣେ ଆମର ମାନେ ସେଠି କ'ଣ ଗଲା ନଗଲା, ସେ ଜଣେ କକା ଥିଲେ ମୋର, ସବୁ କାନ୍ଦି କାନ୍ଦି କହିଗଲେ, ଆଲୋ ଆଟା ଜି ଗଲା
ଚିଆର ଗଲା, ଆଲଣା ଗଲା, ବାଲ୍ଟି ଗଲା, ଆଲୋ କୁଲା ଗଲା, ଆଲୋ ଡେକିଚି ଗଲା, ଆଲୋ ଝିଅ ଝିଅ ସାଙ୍ଗରେ କିଏ ଗଲା କି ନା ଝିଅ ସାଙ୍ଗରେ କେହି ଯାଇନାହାନ୍ତି ଲୋ ବୋଉ। ସେ ତାଙ୍କର ସବୁ କଥାକୁ କାନ୍ଦରେ କହିଲେ। ଆଉ ତ ମୋର ଗୋଟେ ଜେଜେମା ଅଛି, ସେ ଆଠ ଦିନ ଆଗରୁ ଖାଲି କାନ୍ଦିକି କହିଗଲା, ମୁଁ ଭାତ ଖାଇବିନି, ଡାଲି ଟିକେ ଦିଅ ଧାନ। ମୋ ଜେଜେମା ମୋତେ ଛୋଟବେଳେ ପାଡ଼ୁରି ପାଡ଼ୁରି ଡାକୁଥିଲା, ସେ ପାଡ଼ୁରି ପକେଇ ଦୁଇ ଚାରି ପଦ ଗୀତ ଗାଇଥିଲା, ଆଲୋ ପାଡ଼ୁରି ପିଲାଟା କେମିତି ଚଳିବ ଧନ। ଆଙ୍କୁ ଗେଲ କରି କହିଲା, ଜୋଇଁ ପୁଅ ଟିକେ ପାଡ଼ୁରି କି ନେଇ ଚଳେଇ ଦବ। ମୋତେ ଛୋଟବେଳେ ତୁ କ'ଣ ଡାକୁଥିଲୁ, ମୋର ଗୋଟେ ଇମ୍ପ୍ରେସନ୍ ଖରାପ ହବନି। ଦୁନିଆରେ ଦେଖିବ ଯେତିକ ଶାଳୀ ସିଏ ପୁରା ତେର ଫୁଲେଇ। ସେତେବେଳେ ଜେଜୁ ତମେ ନ ବହୁତ ନଟି। ମୋ ଭଉଣୀ ଟୋଟାଲି ପଞ୍ଚମ ପାଠ ପଢ଼ିଛି, ସେ ସେଦିନ ଇଂଲିଶରେ କହିଗଲା, ୟୁ ଆର୍ ସୋ ଗ୍ଲାଡ୍ ବିୟୁଟିଫୁଲ୍ ନଟି ବଏ। ସେ ବରଯାତ୍ରୀଙ୍କ ସାଙ୍ଗରେ ଯାଇ ଜେଜୁ ପାଉଟ କର ଏମିତି କରି ଫଟୋ ଉଠେଇଲା, ଆସିକି ମିଠା ଖଁ ଜିଜୁ କହି ଇଏ ସଫଲ ଖାଇଛି, ଆ ପାଟିରେ ଦୁଇଟା ମିଠା ପୁରେଇ ଦେଲା, ଇଏ ସେ ସଫଲ ମିଶାକିଣି ମିଠାଟାକୁ ଠକିଦେଲା। ଶାଳୀ ଯେତେବେଳେ ଦେଇଛି ତ ଖାଇବାକୁ ପଡ଼ିବ ନା। ହଁ ଶାଳୀ ଦେଇଛି, କିଳା ଦବ ଯେତେବେଳେ ନବ ରୁହ ଶାଳୀ। ଆମର ଭାବିଥିଲୁ ସୁଇଜରଲ୍ୟାଣ୍ଡ ନହେଲେ ହଲାଣ୍ଡ ପୋଲାଣ୍ଡ ନହେଲେ ନେଦରଲ୍ୟାଣ୍ଡରେ ଆମର ହନିମୁନ୍ ହେଇଥାନ୍ତା, ହେଲେ ଇଏ ଏତେ ତରତର ହେଲେ କହିଲେ ବେଗୁନିଆରେ କରିଦିଅ ନହେଲେ ଆମ ଘର ପଛପଟରେ ହନିମୁନ୍ କର। ହନିମୁନ୍ ଦିନ ଆମର ଯେଉଁଦିନ ଚଉଠି ରାତି ମୁଁ ମୋର ବସିଛି, ଇଏ ତାଙ୍କର ଆସି ପହଞ୍ଚିଗଲେ, ଆସିକି ସେତେବେଳକୁ ରାତି ସାଢ଼େ ଗୋଟେ ହେଲାଣି। ତାଙ୍କ ସାଙ୍ଗମାନେ ତାଙ୍କୁ କ'ଣ ମନ୍ତ୍ରଣା ଦେଉଥିଲେ, ସିଏ କୁଆଡ଼େ ସେଇଠୁ ଶିଖିକି ଆସିଲେ କେମିତି ଗାଡ଼ି ଚଲେଇବେ। ଶିଖିକି ଆସି ପହଞ୍ଚିଗଲେ ହଠାତ୍ ମୋତେ ଦେଖି ଗାଉଛନ୍ତି, ଜହ୍ନ ଉଠିଥିବ ତାରା ଫୁଟିଥିବ ନଈ। ମୁଁ କହିଲି କାହିଁ ରାତି ସାଢ଼େ ଗୋଟେ ବେଳେ ଜହ୍ନକୁ ଉଠାଉଛ, ଯେଉଁଟା ଉଠେଇବା କଥା ତ ତାକୁ ଉଠେଇ ପାରୁନ, ମାନେ ମୁଁ ଓଢ଼ଣାଟା ଉଠେଇ ମୁହଁଟାକୁ ଦେଖ, ଚାଲିଲେ ଦେଖିବାକୁ କିଛି ଜାଣିନାହାନ୍ତି। ଶୋଇପଇଲେ ମାନେ ଶୋଇପଇଲା ବେଳକୁ ଦୁଇ ହାତ ହେଉଛନ୍ତି, ମୋ ଗୋଡ଼ ଥରେ ସାଇବା ଭିତରେ ନୁଚିଗଲେ କେଉଁଠି ମୁଁ ପାଇଲିନି। ଆସିଲ ଯିବା ଆସିଲ, ଆଉ ଆପଣମାନେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ, ରହିଲି, ଜୟ ଜଗନ୍ନାଥ, ଚାଲ ଯିବା।